ଜଳେଶପଟା କନ୍ୟାଶ୍ରମ ପରିଚାଳକଙ୍କୁ ଆଜି ପୁଣି ହତ୍ୟା ଧମକ। ଅଜଣା ଫୋନ କଲ୍ରୁ ଧମକ ଆସିବା ପରେ ଆଶ୍ରମରେ ବଢ଼ିଲା ଅସୁରକ୍ଷା। ଏପଟେ ଜଳେଶପଟା ଗସ୍ତ କଲା ବିଜେପିର ସାତଜଣିଆ ଟିମ୍। କାୟମ ହେଲାଉଛି କରୋନା, ନୂଆ ଷ୍ଟ୍ରେନ୍କୁ ନେଇ ବଢ଼ୁଛି ଭୟ। ଦେଶରେ ନୂଆ ଷ୍ଟ୍ରେନ୍ରେ 240 ନୂଆ ସଂକ୍ରମିତ। ମହାରାଷ୍ଟ୍ର, ପଞ୍ଜାବ, କେରଳରେ ବଢ଼ୁଛି ସଂକ୍ରମଣ। ସତର୍କ ନ ରହିଲେ ଓଡ଼ିଶାରେ ବି ଫେରିପାରେ ଲକ୍ଡାଉନ୍। ପାଞ୍ଚ ରାଜ୍ୟରେ ନିର୍ବାଚନ ପୂର୍ବରୁ ବିଜେପିର ମହାମନ୍ଥନ। ଦିଲ୍ଲୀରେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ବୈଠକ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଜେପି ନଡ୍ଡା, ଶାହା ଉପସ୍ଥିତ। ଏସ୍ଟିଏଫ୍ ହାତରେ ବ୍ରାଉନ୍ ସୁଗାର ମାଫିଆ। ଆଠଗଡ଼ ଅଞ୍ଚଳରୁ ଧଳା ଜହର ଜବତ କଲା ଏସ୍ଟିଏଫ୍। ଦୁଇ ଗିରଫ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 7 ଲକ୍ଷରୁ ଅଧିକ। କର୍ଲାପାଟ ଅଭୟାରଣ୍ୟରେ ଥମୁନି ହାତୀ ମଡ଼କ, ଆଉ ଏକ ଛୁଆ ହାତୀର ମୃତଦେହ ଠାବ। 7କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ସେପଟେ ସ୍ଥିତି ଅନୁଧ୍ୟାନ କରି ଆଜି ଫେରିଥାନ୍ତେ 3 ଜଣିଆ କେନ୍ଦ୍ରୀୟ ଟିମ୍। ଭଦ୍ରକ ଡଗମୁଣ୍ଡ ନିକଟରେ ସେକ୍ସ ର୍ୟାକେଟ୍ ଠାବ। 4 ମହିଳା ଓ 2 ପୁରୁଷଙ୍କୁ ଉଠାଇ ନେଲା ପୁଲିସ୍। ଜଣଙ୍କ ଘରେ ଚାଲୁଥିଲା ସେକ୍ସ ର୍ୟାକେଟ୍, ଖବର ପାଇ ଚଢ଼ାଉ କରିଥିଲା ପୁଲିସ୍। ଉପନିର୍ବାଚନ ପୂର୍ବରୁ ରାଜନୈତିକ ହିଂସା ପିପିଲି। ନୂଆ ଶାସନରେ ଭୋଟରଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। 3 ଜଣ ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ରେଫର। ଭାରତ ଓ ଚୀନ ମଧ୍ୟରେ 10ମ ସାମରିକ ସ୍ତରୀୟ ଆଲୋଚନା। ପୂର୍ବ ଲଦାଖରୁ ସୈନ୍ୟ ଅପସାରଣ ଉପରେ ଫୋକସ୍। ପୂର୍ବ ରାଜିନାମା ଅନୁସାରେ ପାଙ୍ଗଙ୍ଗ ହ୍ରଦ ନିକଟରୁ ସେନା ଅପସାରଣ କରିସାରିଛି ଚୀନ।